ଦେଖନ୍ତୁ, ଚାଷ ଓ ଚାଷୀ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମେ ଯଦି ଦେଖିବା ଚାଷର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଦିଗ ସବୁ ଅଛି, ତ ସେଇ ଦିଗ ମଧ୍ୟରୁ ଗୋଟେ ହେଉଛି ବୈଷୟିକ ଜ୍ଞାନ। ଚାଷୀ ଭାଇମାନେ କିଭଳି ଭାବେ ଟେକ୍ନୋଲୋଜିକୁ ବ୍ୟବହାର କରି ତାଙ୍କର ଚାଷ କାର୍ଯ୍ୟରେ ଉନ୍ନତି କରିପାରିବେ, ତ ସେଇ ଦିଗରେ ଆମର ଏଗ୍ରିକଲଚର ୟୁନିଭର୍ସିଟି ଯେଉଁ ଏଗ୍ରିକଲଚର କଲେଜ ଯେଉଁ ଅଛି, ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ, ତ ସେଇ ଦିଗରେ ଆମେମାନେ କାର୍ଯ୍ୟ କରୁଛୁ। ସେଥିରେ ଆମେ ରିସର୍ଚ୍ଚ କରୁଛୁ, ପିଲାମାନଙ୍କୁ ଶିକ୍ଷା ମଧ୍ୟ ଦିଆହେଉଛି। ତ ଏଇସବୁ ଦିଗରେ ଚାଷ ଆଉ ଚାଷୀର ଉନ୍ନତି ଦିଗରେ ଆମେମାନେ କାମ କରିବାକୁ ଚେଷ୍ଟା କରୁଛୁ। ଦେଖନ୍ତୁ, ଏ ତ ବହୁତ ଭଲ କଥା, ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଚାଷ ଓ ଚାଷୀମାନଙ୍କ ବିଷୟରେ ଚିନ୍ତା କରୁଛନ୍ତି। ଯେପରିକି ଆମର ଏବେ ପଦ୍ମଶ୍ରୀ ମ୍ୟାଡ଼ାମ ଯେଉଁ କହିଲେ, ତ ସାବରମତୀ ମ୍ୟାଡ଼ାମ ଯେଉଁ କହିଲେ ଯେ ଚାଷ ଓ ଚାଷୀକୁ ଆମ ଦେଶରେ ହଉ ତାଙ୍କୁ ସେହିଭଳି ସମ୍ମାନ ମିଳିପାରୁନି, ତ ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଏଇଭଳି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ରଖନ୍ତୁ, ଏବଂ ଚାଷର କିପରି ଉନ୍ନତି ହୋଇପାରିବ ଏବଂ ଚାଷୀମାନଙ୍କ ଆୟରେ ମଧ୍ୟ କେମିତି ଦ୍ୱିଗୁଣିତ ହୋଇପାରିବ ଏବଂ ଚାଷୀମାନଙ୍କୁ ସେପରି ସମ୍ମାନ ମିଳିପାରିବ, ସେଇ ଦିଗରେ ମଧ୍ୟ ଆପଣମାନେ କାର୍ଯ୍ୟ କରିବା ଉଚିତ। ଆଉ ଆପଣମାନେ କରୁଛନ୍ତି ସେସବୁ ଜିନିଷ, ଏବଂ ପର୍ଯ୍ୟାୟକ୍ରମେ ଏସବୁ ଜିନିଷକୁ ଆପଣ ଯଦି ପ୍ରମୋଟ୍ କରିପାରିବେ ତାହେଲେ ଆମର ଚାଷୀକୂଳମାନ ଲୋକମାନଙ୍କ ପାଇଁକା ମଧ୍ୟ ବହୁତ ଭଲ ହୋଇପାରିବ।